ଦେଖ ଏ ଅହଙ୍କାରୀ ଜଗତବାସୀ କେବଳ ପୁତ୍ରର ଦୁଃଖରେ ସଂସାର ମଧ୍ୟରେ ପିତା ହିଁ ଭାଗ ନେଇଥାଏ। ଆଉ ଏ ଦୁନିଆରେ କେହି ବି ଭାଗ ନେଇନଥାନ୍ତି। ଏ ଦୁନିଆରେ ସମସ୍ତେ ଦେଖନ୍ତି, କିନ୍ତୁ ସମୟ ପଇଲେ ଆଡ଼ ହୋଇଯାଆନ୍ତି। କେବଳ ପୁତ୍ରର ଦୁଃଖରେ ପିତା ହିଁ ଭାଗ ନେଇଥାଏ। ପିତା ହିଁ ଭାଗ ନେଇଥାଏ। ଆରେ ହେ ଭକ୍ତ, ତୁ ପରା ମୋର ଅନ୍ଧର ଲଉଡ଼ି, ଆଶାର ବାଡ଼ି। ତୁ ଯଦି ଏ ଦୁନିଆ ଦାଣ୍ଡରେ ଶୋଇ ରହି ମୋତେ କିଏ ପ୍ରଭୁ ବୋଲି ଡାକିବ କହିଲୁ? କିଏ ମୋତେ ଦୁନିଆ ଦାଣ୍ଡରେ ପୂଜାର୍ଚ୍ଚନା କରିବ କହିଲୁ? ଉଠ, ତୁ ପରା ମୋର ପରମ ଭକ୍ତ। ଉଠ ଭକ୍ତ ବିୟ, ଆରେ ଉଠ, ଆରେ ଉଠ, ଉଠ ଉଠ ରେ ভক্ত মোর ডাকুছি মো তোতে, ভক্ত মোর ডাকুছি মো তোতে।